ଆଏ ଏଠେଇ ଖାଲି ମୁଙ୍କିମି ତମକୁ ଧରିଛି ସେ ଆଏ ତମକୁ ଏକୁଟିଆ ଧରିଛି ସେ ମୁଙ୍କିମି କାଲି ଦେଖିଛନ୍ତି କେତେ ପିଲା ଆସିଥିଲେ ନିରଞ୍ଜନ ପଟ୍ଟନାୟକ ପାଇଁ ଲୋକ ଆସିଥିଲେ ଭକ୍ତ ଦାସ ପାଇଁ କେତେ ଲୋକ ଆସି ଜାଣିଛ ମୁଙ୍କିମିର ଡବଲ ଲୋକ ଆସିଥିଲେ ଭକ୍ତ ଦାସ ପାଇଁ କେତେ ପଇସା ଖର୍ଚ୍ଚ ହେଇ ଜାଣିଛ ମୁଙ୍କିମି ପାଇଁ ଲୋକ ଆସିଥିଲେ ତେଣୁ ୟା ପାଇଁ ବି ଆସିଥିଲେ ଆମର ସପ୍ତଗିରି ଉଲ୍କା ପାଇଁ ଲୋକ ଆସିଥିଲେ ରାମ ଖୁଣ୍ଟିଆ ପାଇଁ କାଲି କେତେ ଲେବର ଲୋକ ବିଷୟରେ ଆସିଥିଲେ ଦେଖିଛ ଏ ସମସ୍ତଙ୍କ ପାଇଁ କାଲି ଲୋକ ଆସିଥିଲେ କି କିଏ କହିବ ମୁଙ୍କିମି ଅଛି ଚର୍ଚ୍ଚାରେ ତ ଭକ୍ତ ଦାସ ବି ଅଛି ଚର୍ଚ୍ଚାରେ ନିରଞ୍ଜନ ପଟ୍ଟନାୟକ ଅଛି ଚର୍ଚ୍ଚାରେ ପ୍ରସାଦ ହରିଚନ୍ଦନ ଅଛି ଚର୍ଚ୍ଚାରେ ଇଏ ଶ୍ରୀକାନ୍ତ ଜେନା ଅଛି ଇଏ ମୁଁ କାହାରିକୁ କରିବିନି ମୋର 20 ଜଣ ଯେଉଁ ଅଛନ୍ତି ଷ୍ଟାଣ୍ଡିଂ କମିଟିରେ AICC ବାଛିଛି ତାଙ୍କ ନାଁ ଯଦି ତମର ମାନେ ବାଛି ପାରୁନ ସେ 20 ଜଣଙ୍କ ଭିତରୁ ଲଟେରି କରିଦିଅ ଯାହା ନାଁ ଉଠିବ ଯଦି ତମେ ଏତେ କାମ କରିବା ପାଇଁ ବ୍ୟାକୁଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ବ୍ୟାକୁଳ ସେ ଲଟେରିରେ ଯାହା ନାଁ ଉଠିବ ରାହୁଲ ଗାନ୍ଧୀଙ୍କୁ ଧରି ଖଗଡ଼େକୁ ଧରି ଅଜୟକୁ ଧରି ସବୁ ନେତା କାଠି ବାହାରିବା ଏଠି ହଁ କାଲି ରାତିରେ ମୋଟ ନେଲେ ମୁଁ କଂଗ୍ରେସ ଆସିପାରେ ମୁଁ କ'ଣ ଏତେ ଶସ୍ତା ଲୋକ ମୁଁ ରିଜାଇନ୍ କରିଛି ତମେ ଅନେସରି କରିଛ ମୋତେ ସସ୍ପେଣ୍ଡ ଯିଏ ତମେ କଂଗ୍ରେସରେ ଅଛ ତମ ଥାନା ପାଇଁ କିଏ ଥାନା ପାଇଁ ଏ ଯେଉଁ 20 ଜଣ ଷ୍ଟାଣ୍ଡିଂ କମିଟି ଅଛନ୍ତି କିଏ ଥାନା ପାଇଁ ତମେ କଂଗ୍ରେସରେ 62 ମସିହାରେ ମୁଁ ନେହୁରୁକୁ ଆଣୁଛି 64 ମସିହାରେ AICC କାମରାଜକୁ ପଣ୍ଡିତ ନେହୁରୁକୁ ଆଣିକି ଏଠେଇ 8 ନମ୍ବର ଯେଉଁ ଗୋପବନ୍ଧୁ ଷ୍ଟାଚ୍ୟୁ ପାଖରେ ଦାୟିତ୍ୱ ନେଇଥିଲି ଇନ୍ଦିରା ଗାନ୍ଧୀ ଜାନକୀ ପଟ୍ଟନାୟକ ସାଥିରେ ରାଜୀବ ଗାନ୍ଧୀ ଜାନକୀ ପଟ୍ଟନାୟକ ସହିତ ଆରେ ଆଜି ପର୍ଯ୍ୟନ୍ତ ଖଗଡ଼େ ଅଜୟ କୁମାର ପଦ କଂଗ୍ରେସ କାମ କରିଛି ମୋତେ ସସ୍ପେଣ୍ଡ କରିଛନ୍ତି ମୋତେ ଡାକିଥିଲେ କଂଗ୍ରେସ କାଲି କଳିଙ୍ଗ ମୁଁ ଦେଖା କରିଥିଲି ମୋ ମତ ଦେଇକି ଆସିଛି ଲାଷ୍ଟରୁ କହିଛି ମୁଁ ଯଦି ୟା ଭିତରୁ ବାଛି ପାରୁନ ସମସ୍ତେ ଲବି କରିଛନ୍ତି ସମସ୍ତେ ଖାଇବାକୁ ଦେଇ ଲୋକ ଆଣିଛନ୍ତି ସମସ୍ତେ ପିଇବାକୁ ଦେଇ ଲୋକ ଆଣିଛନ୍ତି ସମସ୍ତେ ନୋଟ ଦେଇ ଗୋଟେ ଗୋଟେ ଦଳ ଗୋଟେ ଗୋଟେ ଗ୍ରୁପ୍ ଗୋଟେ ଗୋଟେ ନେତା ପାଇଁ ଆସିଛନ୍ତି ତାହେଲେ ଲଟେରୀ କରିଦିଅ ୱେଲକମ୍ ମୁଁ ସେଇଆ କହିକି ଆଇଛି ମୁଁ କହିଲି ଏ ଲବି କାମ ଦେବନି ଏ ମଦ କାମ ଦେବନି ଏ ମାଂସ ଏ ବିରିୟାନୀ ଏ ଖାଇବା ଏ ମାଛ ଚୁଙ୍ଗୁଡ଼ି ଏ କାମ ଦେବନି ଯିଏ କଂଗ୍ରେସର କ୍ୟାଡର ହେଇଥିବ କଂଗ୍ରେସ ପାଇଁ କାମ କରିଥିବ କଂଗ୍ରେସ ସଂଗଠନ ପାଇଁ କାମ କରିଥିବ ଶିକ୍ଷିତ ଲୋକ ହେଇଥିବ ଜ୍ଞାନୀ ହେଇଥିବ ସୁନାମ ଥିବ ବଦନାମ ନଥିବ ସେଇଭଳିଆ ଗୋଟେ ଲୋକକୁ ମାଛ ସମସ୍ତେ ଆମେ ମାତିଯିବା।